ପ୍ରଥମେ ତ ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେଉଛି ଏବଂ ସବୁ କାର୍ଯ୍ୟକର୍ତ୍ତାଙ୍କର ଯେଉଁ କଠିନ ପରିଶ୍ରମ ୟା ପଛରେ ଥିଲା, କିନ୍ତୁ ଗୋଟେ ଜିନିଷ ଏ ଭିତରେ ବାହାରୁଛି ଯେ ଦେଶର ଜନତା ମାନୁଛନ୍ତି ଯେ ଗୋଟିଏ ମାତ୍ର ନେତା ଏ ଦେଶରେ ସିଏ ହେଉଛନ୍ତି ନରେନ୍ଦ୍ର ମୋଦି, ଡେଭଲପମେଣ୍ଟର ଗୋଟିଏ ମଡ଼େଲ ସିଏ ହେଉଛି ମୋଦିଙ୍କ ମଡ଼େଲ, ବିଜେପିର ମଡ଼େଲ, ଏବଂ ବିଜେପି ଖାଲି ଖାଲି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହେଇନି, ତା ପଛରେ ଯେଉଁ ପରିଶ୍ରମ, ଯେଉଁ ପ୍ଲାନିଂ ଏବଂ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଉଛି ସେ ପ୍ରତିଶ୍ରୁତିକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଯେଉଁ କାମ ଅତୀତରେ ଭାରତୀୟ ଜନତା ପାର୍ଟି କରିଛି ତାରି ଉପରେ ହିଁ ମୋହର ଆଜି ବାଜିଛି, ତାର ଫଳାଫଳ ଆସିଛି। ଆମେ ରାଜସ୍ଥାନରେ ବି ଜିତିଲୁ, ମଧ୍ୟପ୍ରଦେଶରେ ବି ଜିତିଲୁ ଏବଂ ଛତିଶଗଡ଼ରେ ମଧ୍ୟ ଜିତିଲୁ। ତିନୋଟି ରାଜ୍ୟରେ ଆମର ସରକାର, ବିଶେଷ ଭାବରେ ରାଜସ୍ଥାନ ଓ ଛତିଶଗଡ଼ ଯେଉଁଠି ଆମର ନଥିଲା ସେଇଠି ଆମେ ସରକାର କରୁଛୁ ଏବଂ ଭଲ ବହୁମତ। ମଧ୍ୟପ୍ରଦେଶରେ ତ 2/3 ମେଜରିଟି ଆଡ଼ିକି କଥା ଯାଉଛି ଏବେ ମୁଁ ଯାହା ଦେଖୁଥିଲି, ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଅତି ଉତ୍ସାହଜନକ, ବିଶେଷ ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ପାଇଁକି ବହୁତ ଉତ୍ସାହଜନକ। ଏମିତିରେ ଦେଖିଲେ ଆମେ 35% ଭୋଟରେ ଅଛୁ ଏଠି, ମାନେ ଆମର ମିନିମମ୍ ଭୋଟ ଓଡ଼ିଶାରେ ହେଉଛି 35%, ଏବଂ ଏଇ ଯେଉଁ ବିଜୟ ହେଲା ଐତିହାସିକ, ନିଶ୍ଚିତ ଭାବରେ ଆମ କାର୍ଯ୍ୟକର୍ତ୍ତାମାନେ ଆହୁରି ଉତ୍ସାହିତ ହେଇକରି ଆହୁରି ଜୋରଦାର ଲାଗିବେ। 2024ରେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ର ସରକାର ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଆବସଲ୍ୟୁଟଲି ବଢ଼ିବ, ମୁଁ ତ ଭାବୁଛି ଆଜି ଆଉ 5% ବଢ଼ିଯାଇଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।